ଆପଣ ଜାଣିଛନ୍ତି ଆପଣଙ୍କୁ ହେଲ୍ଦି ରହିବା ପାଇଁ ଆପଣ କ'ଣ ଇନଭେଷ୍ଟ କରିବାକୁ ପଡ଼ିବ? ମାତ୍ର କିଛି ସମୟ। ଆମେ ଆଜିକା ଡେଟ୍ରେ ଆମ୍ଭେମାନେ ସମସ୍ତେ ଯେତେବେଳେ କିଛି ଇନଭେଷ୍ଟ ପ୍ଲାନ୍ ପାଇଁ ପ୍ଲାନିଂ କରୁ ସେତେବେଳେ କେବଳ ଆମ ମାଇଣ୍ଡକୁ ଆସିଥାଏ ଆମେ ଗୋଲ୍ଡରେ ହେଉ କି ସେୟାର ମାର୍କେଟରେ ହେଉ କିମ୍ବା କୌଣସି ଜାଗା ବାଡ଼ି କିଣିବା ପ୍ରପର୍ଟିରେ ହେଉ ଆମେ ବହୁତ ଚିନ୍ତା କରୁ ଆଉ ସେଇଥିରେ ଆମେ କିଛି ପଇସା ବି ଇନଭେଷ୍ଟ କରିଥାଉ। କିନ୍ତୁ ଏଜ୍ ଏ ୱେଲନେସ୍ କୋଚ୍ ମୁଁ କହିବି ଆପଣମାନଙ୍କୁ ଏବଂ ସମସ୍ତଙ୍କୁ ପ୍ରଥମେ ନିଜ ଶରୀର ଉପରେ ଇନଭେଷ୍ଟ କରିବା ଉଚିତ। ଯଦି ଆପଣଙ୍କ ସ୍ୱାସ୍ଥ୍ୟ ଠିକ୍ ନାହିଁ ତାହେଲେ ଗୋଲ୍ଡ ସେୟାର ମାର୍କେଟ ପ୍ରପର୍ଟିର କୌଣସି ମୂଲ୍ୟ ନାହିଁ। ଏକ ସୁସ୍ଥ ଶରୀର କେବଳ ଆପଣଙ୍କୁ ହସ୍ପିଟାଲର ବିଲ୍ କିମ୍ବା ଡକ୍ଟର ଠାରୁ ହିଁ ବଞ୍ଚାଇ ନଥାଏ। ଏକ ସୁସ୍ଥ ଶରୀର ଥିଲେ ଆପଣ ଆପଣଙ୍କର ଚାକିରି କିମ୍ବା ବିଜନେସ୍ରେ ବହୁତ ଠିକ୍ ଭାବେ ସମୟ ଦେଇପାରିବେ ଆଉ ପରିବାରର ମଧ୍ୟ ବହୁତ ଯତ୍ନ ନେଇପାରିବେ ଆଉ ଆପଣ ସକ୍ସେସ୍ ବି ଜୀବନରେ ହେଇପାରିବେ। ଆପଣ ନିଜ ଶରୀର ଦ୍ୱାରା ହିଁ ଆପଣ ଜୀବନ ସବୁକିଛି ଭୋଗ କରିପାରିବେ। ଯଦି ଆପଣ କିଛି ସମସ୍ୟାକୁ ନେଇ ସିରିୟସ୍ ଅଛନ୍ତି ଏବଂ ଆକ୍ଟିଭ୍ ଲାଇଫଷ୍ଟାଇଲ୍ ବଞ୍ଚିବାକୁ ଚାହୁଁଛନ୍ତି ତାହେଲେ ଏଜ୍ ଏ ୱେଲନେସ୍ କୋଚ୍ ଆମେ ଆପଣଙ୍କୁ ଗାଇଡ଼ କରିଦେବୁ। ଆମେ କେବଳ ଆପଣଙ୍କର ଫିଜିକାଲ୍ ହେଲ୍ଥ ଉପରେ ହିଁ କଥା କହୁନୁ, ଆପଣଙ୍କର ମେଣ୍ଟାଲ୍ ହେଲ୍ଥ ଉପରେ ବି ଆମେ କାର୍ଯ୍ୟ କରିଥାଉ। ତାହେଲେ ଆପଣ ମୋତେ DM କିମ୍ବା ମେସେଞ୍ଜରରେ କିମ୍ବା ଆପଣ ଏହି ନିମ୍ନରେ ଦିଆଯାଇଥିବା ନମ୍ବରରେ ମଧ୍ୟ କଣ୍ଟାକ୍ଟ କରିପାରିବେ। ଧନ୍ୟବାଦ।